ଭୁବନେଶ୍ୱର ଷ୍ଟେସନର ନବକଳେବର ହେଉଛି। ଯୁଦ୍ଧକାଳୀନ ଭିତ୍ତିରେ ପୁରୁଣା ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ହେଉଛି। 350 ରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ଇଏ ଷ୍ଟେସନ ହେଉଛି। ପୁରୀର ରେଳ ଷ୍ଟେସନର ନବୀକରଣ ହେଉଛି, କଟକର ହେଉଛି, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସମ୍ବଲପୁର ସିଟି, ହୀରାକୁଦ, ବଲାଙ୍ଗୀର, ରାଉରକେଲା, ଏସବୁ ଷ୍ଟେସନ ଗୁଡ଼ିକର ନବୀକରଣ ହେଉଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 532 କୋଟି ଟଙ୍କା ବ୍ୟୟରେ 25 ରେଳ ଷ୍ଟେସନ, ଇଏ କଟକ, ଭୁବନେଶ୍ୱର, ପୁରୀକୁ ଛାଡ଼ିକି 25 ରେଳ ଷ୍ଟେସନର ନବୀକରଣ କାମ ଆରମ୍ଭ କଲେ। ଆଜି ଆମ ରାଜ୍ୟ ପାଇଁ ଏକ ବଡ଼ ଭଲ ଦିନ। ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ଭାରତ ସରକାରଙ୍କ ରେଳବାଇ ବିଭାଗ ତେଜାସ କୋଚ୍ ଭଳିଆ ଅତ୍ୟାଧୁନିକ କୋଚ୍, ଅଟୋମେଟିକ୍ କୋଚ୍, ଯେଉଁ କୋଚ୍ରେ ଗୁଡ଼ାଏ ମଡର୍ଣ୍ଣ ଫେସିଲିଟି ଅଛି, ତାର ଆଜି ଶୁଭାରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ଆମର ପ୍ରିୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟଙ୍କୁ। ଯେତେ ସବୁ ନୂଆ କାମ ଏ ଭିତରେ ରେଳରେ ଆରମ୍ଭ କରାଯାଉଛି, ତାର ପ୍ରୟୋଗଶାଳା ସେ ଓଡ଼ିଶାରୁ କରୁଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉ, ପୂର୍ଣ୍ଣାଙ୍ଗ ଇଲେକ୍ଟ୍ରିଫିକେସନ୍ ହେଉ, ଆଜି ଓଡ଼ିଶାର ସବୁ ରେଳ ଲାଇନ୍ ଗୁଡ଼ିକ ଇଲେକ୍ଟ୍ରିଫିକେସନ୍ ହୋଇସାରିଛି। ସଷ୍ଟେନେବିଲିଟି, ବୈଷୟିକ ସ୍ତରରେ ଯେତେବେଳେ ରେଳ ଲାଇନ୍ ଗୁଡ଼ିକ ଇଲେକ୍ଟ୍ରିଫିକେସନ୍ କରିବାର ପ୍ରତିଯୋଗିତା ହେଉଛି, ଆମ ଓଡ଼ିଶାରେ ସେ କାମକୁ ଅଶ୍ୱିନୀ ବୈଷ୍ଣବ ଶେଷ କରିଦେଲେ। ରେଳର ଯାତ୍ରୀ ସୁବିଧା କେବେ ଓଡ଼ିଶାରେ ଆମେ ଦେଖୁନଥିଲୁ, ଏବେ ଯେମିତି ଆପଣ ଦେଖୁଛନ୍ତି ଭୁବନେଶ୍ୱର ଷ୍ଟେସନର ନବକଳେବର ହେଉଛି। ଯୁଦ୍ଧକାଳୀନ ଭିତ୍ତିରେ ପୁରୁଣା ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ହେଉଛି। 350 ରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ଇଏ ଷ୍ଟେସନ ହେଉଛି। ପୁରୀର ରେଳ ଷ୍ଟେସନର ନବୀକରଣ ହେଉଛି, କଟକର ହେଉଛି, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସମ୍ବଲପୁର ସିଟି, ହୀରାକୁଦ, ବଲାଙ୍ଗୀର, ରାଉରକେଲା, ଏସବୁ ଷ୍ଟେସନ ଗୁଡ଼ିକର ନବୀକରଣ ହେଉଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 532 କୋଟି ଟଙ୍କା ବ୍ୟୟରେ 25 ରେଳ ଷ୍ଟେସନ, ଇଏ କଟକ, ଭୁବନେଶ୍ୱର, ପୁରୀକୁ ଛାଡ଼ିକି 25 ରେଳ ଷ୍ଟେସନର ନବୀକରଣ କାମ ଆରମ୍ଭ କଲେ। ରେଳ ଭାରତର ଗରିବ ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇଥିବାର ଦୁନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ କେବଳ ରେଳ ଲାଇନ୍ ପକାଇବା ନୁହେଁ, ଇଲେକ୍ଟ୍ରିଫିକେସନ୍ କରିବା ନୁହେଁ, ଯାତ୍ରୀ ସୁବିଧା, ସ୍ୱଚ୍ଛତା, ତା ସହ ରେଳ ଷ୍ଟେସନକୁ ଗରିବ ଲୋକମାନଙ୍କର ଏକ ବ୍ୟବସାୟ କେନ୍ଦ୍ର, ପାଠ ପଢ଼ିବାର କେନ୍ଦ୍ର, ଏଠି ୱାଇଫାଇ ସିଷ୍ଟମ୍ ଅଛି ଲାଗିଲାଣି, ତାମାନେ ଆଖପାଖର ସମାଜର ବଞ୍ଚିତ ବର୍ଗ ଲୋକମାନେ ରେଳ ଷ୍ଟେସନରେ ଆସିକି ଏଇଠି ଇଣ୍ଟରନେଟ୍ ମାଧ୍ୟମରେ ବ୍ୟବସାୟ କରିପାରିବେ, ପାଠ ପଢ଼ିପାରିବେ, ଚିକିତ୍ସା ସେବାର ସୁବିଧା ନେଇପାରିବେ। ଏହାର କେନ୍ଦ୍ର ବି ରେଳ ଷ୍ଟେସନ ହେବା ପାଇଁ ଆରମ୍ଭ କଲାଣି। ଗୋଟେ ନୂଆ ଯୁଗ ଆରମ୍ଭ ହେଉଛି, ବିକଶିତ ଭାରତ ପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ରେଳ ବିଭାଗ ଦେବା ଆରମ୍ଭ କରିଛି। ମୁଁ ଆଜି ଅବସରରେ ପୁଣି ନରେନ୍ଦ୍ର ମୋଦି ମହାଶୟ ଆଉ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି।